ବହୁତ ପରିଶ୍ରମ କରୁଛନ୍ତି, ଦିନକୁ 4 ଘଣ୍ଟା 5 ଘଣ୍ଟା ସେମାନେ ଏଥିରେ ଦେଉଛନ୍ତି ଟାଇମିଂ। ତା ସହିତ ବି ସେମାନେ ନିଜର କିଛି ଜଣ ଷ୍ଟଡି କରୁଛନ୍ତି, କିଛି ଜଣ ଫ୍ୟାମିଲି କରୁଛନ୍ତି, ସେଥିପାଇଁ ଯଦି ସେମାନଙ୍କୁ କିଛି ସହଯୋଗ ମିଳିଥାଏ ପ୍ରଶାସନ ତରଫରୁ, ସେମାନେ ଓଡ଼ିଶା ପାଇଁ ଆଉ ବହୁତ କିଛି କରିକି ଦେଖାଇ ପାରିବେ। କଥାରେ ଅଛି, ଖେଳାଳିଙ୍କ ପାଇଁ ଅବସର ବୟସ ନାହିଁ, ତାହାକୁ ପ୍ରମାଣ କରି ଦେଖାଉଛନ୍ତି ଓଡ଼ିଶାର ପାୱାର ଲିଫ୍ଟର ଖେଳାଳିମାନେ। ନିକଟରେ ମଧ୍ୟପ୍ରଦେଶରେ ଅନୁଷ୍ଠିତ ହେଉଥିବା ୱାର୍ଲ୍ଡ ଚାମ୍ପିଅନସିପ୍ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ 23 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ମେଡାଲ ଜିତିଛନ୍ତି ସମସ୍ତ ପ୍ରତିଯୋଗୀ। ମହିଳା କାଟାଗୋରିରେ କଟକର ଚିନ୍ମୟୀ ଦାସ 84 କେଜି ବର୍ଗର ପ୍ରତିଟି ଇଭେଣ୍ଟରେ ଗୋଲ୍ଡ ଜିତିବା ସହ ଷ୍ଟ୍ରଙ୍ଗ ଓମେନ୍ ହୋଇପାରିଛନ୍ତି। ସେହିପରି ପୁରୁଷ ବିଭାଗରେ ଅତିଶ କୁମାର ବେଜ 77 କେଜି ବର୍ଗର ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ 62 କେଜି ବର୍ଗରେ ରୋନିତ ରୋଶନ ସ୍ୱାଇଁ ଦ୍ୱିତୀୟ ସ୍ଥାନ, 69 କେଜି ବର୍ଗରେ ଯୋଗେଶ୍ୱର ବେହେରା ଦ୍ୱିତୀୟ ସ୍ଥାନ ଓ ରାକେଶ କୁମାର ବିଶ୍ୱାଳ ମଧ୍ୟ ସଫଳତାର ସହ କୃତିତ୍ୱ ଅର୍ଜନ କରିଛନ୍ତି। ମଧ୍ୟପ୍ରଦେଶ ଉଜ୍ଜୟିନୀରେ ଆମର ଖେଳ ହେଉଥିଲା ପାୱାର ଲିଫ୍ଟିଂ। ସେଠି ମୁଁ 84 କାଟାଗରିରେ ଖେଳୁଥିଲି, ମୋର ବଡି ୱେଟ୍ ଥିଲା 77 ବଡି ୱେଟ୍ ଥିଲା। ମୁଁ ଟୋଟାଲ 372.5 ୱେଟ୍ ଉଠାଇଥିଲି। ମୁଁ ୱେଟ୍ କମିବା ପାଇଁ ହିଁ ଜିମ୍ ଯାଇଥିଲି, କିନ୍ତୁ ମୁଁ ୱେଟ୍ ଲିଫ୍ଟିଂ ପାୱାର ଲିଫ୍ଟିଂ କରିବି ବୋଲି ଜିମ୍ ଯାଇନଥିଲି। ଯେତେବେଳେ ୱେଟ୍ କମିଗଲା ତ କ'ଣ, ରେଗୁଲାର ଖାଲି ଜିମ୍ ଯିବି, ୱେଟ୍ କମିଗଲା ତ ଆଉ କ'ଣ କରିବି। ତ ଜିମ୍ରେ ଭଲ ୱେଟ୍ ଉଠାଉଥିଲି, ତ ପିଲାମାନେ ସମସ୍ତେ କହିଲେ ମ୍ୟାମ୍ ଆପଣ ଭଲ ୱେଟ୍ ଉଠାଉଛନ୍ତି, ଆପଣ ପାୱାର ଲିଫ୍ଟିଂ କରନ୍ତୁ। ତ ଇଣ୍ଟରେଷ୍ଟ ହେଲା ସେଇ ପାଖଆଖ ଜିମ୍ ଗୁଡ଼ାରେ, ସବୁଥିରେ ଆଗେ ଗଲି ଖେଳିଲି। ମଧ୍ୟପ୍ରଦେଶ ଉଜ୍ଜୟିନୀ ଠୁ 3 ଜୁଲାଇରୁ 7 ଜୁଲାଇ ହେଉଥିଲା, ସେଇଥିରେ ମୁଁ କ୍ଲାସ 77 କ୍ଲାସ୍ ବଡି ୱେଟ୍ରେ ଖେଳିକି ପ୍ରଥମ ସ୍ଥାନ ଅଧିକାର କରିଛି। ତା ତ 620 କେଜି ଭାର ଲିଫ୍ଟିଂ କରିଥିଲି, ସ୍କ୍ୱାଟ୍ରେ 240 ଆଉ ଡେଡ଼୍ ଲିଫ୍ଟରେ 250 ଆଉ ବେଞ୍ଚ ପ୍ରେସ୍ 135। ଆଗକୁ ତ ଇଣ୍ଟରନ୍ୟାସନାଲ୍ ପାଇଁ ସିଲେକ୍ଟ ହୋଇଛି, ଅଷ୍ଟ୍ରେଲିଆରେ ହେଉଛି ସିଡ଼ନୀଠାରେ ନଭେମ୍ବର ମନ୍ଥରେ, ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି ଆଉ ରାଜ୍ୟ ସରକାରରୁ ସାହାଯ୍ୟ ହେଲେ ବହୁତ ବହୁତ ଟିକେ ହେଲ୍ପ ମିଳିବ। ମୁଁ 69 କାଟେଗୋରୀରେ ଖେଳିଥିଲି କମ୍ପିଟିସନ୍ରେ, ଆଉ ମୋ କାଟେଗୋରୀରେ  8ରୁ 12 ଜଣ ପିଲା ଥିଲେ, ଆଉ ସେଥିରେ ମୁଁ 492 କେଜି ଟୋଟାଲ୍ ଲିଫ୍ଟ କରିଥିଲି। ସାର୍ ତ କହିଛନ୍ତି ଇଣ୍ଟରନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହୋଇଛି, ସେଥିପାଇଁ ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ରହୁଛି, କାହିଁକିନା ବାବା ନାହାନ୍ତି କି ମାଆ ନାହାନ୍ତି ମୋର, ସେଥିପାଇଁ ବହୁତ ଟିକେ କଷ୍ଟ କରିବାକୁ ପଡ଼ୁଛି। ତେବେ ସମସ୍ତ ଖେଳାଳି ଭୁବନେଶ୍ୱରରେ ପହଞ୍ଚିବା ପରେ ଆଗାମୀ ଅନ୍ତର୍ଜାତୀୟ ସ୍ତରର ଶକ୍ତି ଉତ୍ତୋଳନ ପ୍ରତିଯୋଗିତା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ତେବେ ବଡ଼ କଥା ହେଉଛି, ଚିନ୍ମୟୀ ଜଣେ ଗୃହିଣୀ ହୋଇଥିଲେ ମଧ୍ୟ ନିଜକୁ ଏହି ପ୍ରତିଯୋଗିତା ପାଇଁ ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ତାଙ୍କ ସ୍ୱାମୀ, ପୁଅ ଓ ଶାଶୁଘର ପରିବାର ଲୋକେ ପୁରା ସପୋର୍ଟ କରିବା ସହ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇଛନ୍ତି। ତେବେ ଚିନ୍ମୟୀ କେବଳ ନିଜର ଓଜନ କମାଇବା ପାଇଁ ଜିମ୍ ଜଏନ୍ କରିଥିବା ବେଳେ ପାୱାର ଲିଫ୍ଟିଂ ପ୍ରତି ଆକର୍ଷିତ ହୋଇଥିଲେ। ନିଜର ନିଷ୍ଠା ଓ ପରିଶ୍ରମ ପାଇଁ ଆଜି ସେ ଜାତୀୟ ସ୍ତରରେ କୃତିତ୍ୱ ଅର୍ଜନ କରିପାରିଛନ୍ତି। ଏଥିପାଇଁ ସେ ସମସ୍ତ ଶ୍ରେୟ ନିଜର ଗୁରୁ ତଥା କୋଚ୍ ରୁଦ୍ର ନାରାୟଣ ସାହୁଙ୍କୁ ଦେଇଛନ୍ତି। ମୁଁ ଜୁନିୟର 69 କେଜି କାଟାଗୋରିରେ ଗୋଲ୍ଡ ମେଡ଼ାଲ ମାରିଥିଲି। ତା ସହ ଜୁନିୟରରେ ଓଭରଅଲ୍ ଟାଇଟଲ୍ ମୁଁ ହାସଲ କରିଥିଲି। ମୁଁ ଟୋଟାଲ 582.5 କେଜିର ଟୋଟାଲ୍ ଦେଇଥିଲି ଆର୍ ଦ ବଡି ୱେଟ୍ ଅଫ 65.8 କେଜି। ଆଉ ଏଇ କମ୍ପିଟିସନ୍ରେ 23ଟା ରାଜ୍ୟରୁ ପ୍ଲେୟାର ଆସିଥିଲେ, ଟୋଟାଲ 30 ଜଣ ପ୍ଲେୟାର ଥିଲେ ମୋ କାଟାଗୋରିରେ। ତା ମଧ୍ୟରେ କମ୍ପିଟିସନ୍ ବହୁତ ଟଫ୍ ଥିଲା, ବଟ୍ ଷ୍ଟିଲ୍ ମ୍ୟାନେଜ୍ କରିଥିଲି ଗୋଲ୍ଡ ଆଉ ଓଭରଅଲ୍ ଟାଇଟଲ୍ ହାସଲ କରିବା ପାଇଁ। ସେଠି ମୁଁ 62 କେଜି କାଟାଗୋରିରେ ଟୋଟାଲ 460 କେଜିର ୱେଟ୍ ଉଠାଇକି ମୁଁ ଦ୍ୱିତୀୟ ସ୍ଥାନ ଅଧିଗ୍ରହଣ କରିଛି। ମୁଁ ମଧ୍ୟ ଇଣ୍ଟରନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହୋଇଛି, ଯାହାକି ସେଇଟା ଅଷ୍ଟ୍ରେଲିଆର ସିଡ଼ନୀଠାରେ ଆୟୋଜିତ ହେଉଛି। ତା ପାଇଁ ମୁଁ ମୋର ଗୁରୁଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ସିଏ ତାଙ୍କ ଦ୍ୱାରା ମୁଁ ଆଜି ଏତିକି ବାଟ ଆସିପାରିଛି। ଫାର୍ଷ୍ଟ ଯେତେବେଳେ ମୋତେ କହିଲା, ସେତେବେଳେ ମୁଁ ଭାବିଲି ନାହିଁ, ଯଦି ଗୋଟେ ହାଉସ୍ ୱାଇଫ୍ କିଛି ଡେଭଲପ୍ କରିବା ପାଇଁ ଚାହୁଁଛି, ତ ମୁଁ ମୋ ବାପା ମାଆଙ୍କର ବି ଇଏ ଅଛି, ସେ ଯାହା କରିବ ଆମେ ସେଥିପାଇଁ ତା ପାଇଁ କରିବା ପାଇଁ ପ୍ରସ୍ତୁତ ଅଛୁ, ସେ ନା କରୁ। ପୁଅ ବି ମୋର ବହୁତ ଖୁସି, ଏବେ ପୁଅକୁ ବି ମୁଁ ଜିମ୍ରେ ସେଥିପାଇଁ ଆଡ଼ମିସନ୍ କରାଇଛି। ୱାଇଫ୍ ଯଦି ଚାହୁଁଛି ମୁଁ ସେଇଥିରେ କିଛି ନା କରିବି ବା ତା'ର ଡେଭଲପମେଣ୍ଟ ସେ ଯଦି ଚାହୁଁଛି,
ତ ଆମେ ବି ସେଇଟା ନେଇକି ଖୁସି ହେଉଛୁ। ତାପରେ ବର୍ତ୍ତମାନ ଆମେ ୱାଇଫ୍କୁ ତ ଆଉ ଘରେ ରଖିକି ସେ ଖାଲି ରାନ୍ଧିବ ବାଡ଼ିବ ଖାଇବ ସେଇଆ ତ ଠିକ୍ ନୁହଁ। ମୁଁ ଚାହୁଁଛି ସେ ସମସ୍ତଙ୍କ ଆଗରେ ତା ଟିକେ ନାଁ ହଉ, ତା ନାଁରେ ଆମେ ଖୁସି, ମୁଁ ବି ଖୁସି, ପୁଅ ଆମର ବହୁତ ଖୁସି। ତେବେ ଆଗାମୀ ଦିନରେ ଆହୁରି ଅଧିକ ପରିଶ୍ରମ କରି ଅନ୍ତର୍ଜାତୀୟ ସ୍ତରର ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରିଛନ୍ତି ସମସ୍ତ ଖେଳାଳି। ତେବେ ଦେଶ ବାହାରକୁ ଯାଇ ଖେଳିବା ପାଇଁ ଅନେକ ଖେଳାଳିଙ୍କ ପାଇଁ ଅର୍ଥ ସାଜିଛି ବାଧକ। ଏହି ଖେଳାଳିମାନେ ସରକାରୀ କିମ୍ବା ବେସରକାରୀ ତରଫରୁ ସାହାଯ୍ୟ ପାଇଲେ ଆଗକୁ ଭଲ ପ୍ରଦର୍ଶନ କରିବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କ ସହ ମନ୍ଦାକିନୀ ମିଶ୍ରଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।